जय माँ लक्ष्मी। बृहत महालक्ष्मी पुराण। नमस्तेस्तु महामाये श्रीपीठे सुरपूजिते शंख चक्र गदा हस्ते महालक्ष्मी नमस्तुते। नमस्ते गरुडारूढे कोलासुर भयंकरी सर्व पाप हरे देवी महालक्ष्मी नमस्तुते। सर्वज्ञ सर्ववरदे सर्वदुष्ट भयंकरी सर्वदुःख हरे देवी महालक्ष्मी नमस्तुते। सिद्धि बुद्धि प्रदे देवी भक्ति मुक्ति प्रदायिनी मंत्रमूर्ते सदा देवी महालक्ष्मी नमस्तुते। आद्यंतरहिते देवी आद्य शक्ति महेश्वरी जोग जोग संभूते महालक्ष्मी नमस्तुते। स्थूल सूक्ष्म महारुद्रे महाशक्ति महोदर महापाप हरे देवी महालक्ष्मी नमस्तुते। श्वेतांबर धरे देवी नानालंकार भूषिते जगस्थिते महामाई महालक्ष्मी नमस्तुते। महालक्ष्मीष्टकं स्तोत्रं ज पठेत् भक्तिमान् नरः सर्वसिद्धिमवाप्नोति राज्यं प्राप्नोति सर्वदा। एककाले पठेत् नित्यं महापाप विनाशनं द्विकालं ज पठेत् नित्यं धन धान्य समन्वितः त्रिकालं ज पठेत् नित्यं महाशत्रु विनाशनं महालक्ष्मीर्भवेत् नित्यं प्रसन्ना वरदा शुभा। आजिर विषय रही सारा सृष्टि सर्जना। पूछा कले हैमवती देव पंचानन महालक्ष्मी पुराण शुणिबारे मन दया करी मो आगरे कुह पंचानन प्रथमे सृष्टि की परी हेला निर्माण शुणी करी सदा शिव आनंद मनरे बोलती शुण से कथा मन देइबारे अच्युत आनंद कंद जे प्रभु भगवान सृष्टि कारणे अंतरे करिले चिंतन सकल ब्रह्मांड शून्य होइथिला तहि परम ब्रह्म एकाकी थिले जहाजे रही डिंब आकृतिर एक पदार्थ रचिण विश्व ब्रह्मांड कले तहिरे से सर्जन केही कही न पारिबे डिंब विषय रे देवता गंधर्व जहा अछंती संसारे सीमाबद्ध करिण डिंब मध्य रे हरि ए विश्व ब्रह्मांड तहि करिले तयारी डिंब भरणा करिले जल रूप धरी संसार निर्माण कले प्रभु दैतारी विष्णु अंश जन्म से जल जे अटई शयन करती तार परे भावग्राही शेष नाग को अंगु जात से जे करिले पृथ्वी धारण निमंते शक्ति तांको देले अकलना पराक्रम अटई तांकर सृष्टि धरिण अछंती मस्तक उपर निजर भार जगदीश जे से जानिले निराकार प्रभु पुणी उश्वास होइले महाकूर्म एक जात होइला से काले अनंत सागर सेहि पृष्ठरे धरिले महाशांति मरु जल पड़ते
ସୃଷ୍ଟି ଧାରଣେ ସେହି ଶାନ୍ତିକୁ ଯେ ଭଜିଲେ। ସ୍ୱୟଂ ସେହି ଜଳଟି ପ୍ରଭୁ ଯେ ପରମ ବ୍ରହ୍ମ। ଶୁଣ ସର୍ବବିଦୁ ସେ ଦେଇ କରି ଯେ ମନ। ସର୍ବାଧାର ଅଟଇ ସେହି ଜଳଟି ଜାଣ। ସେ ଜଳ ମହିମା କିସ କରିବି ବର୍ଣ୍ଣନ। ଶ୍ରୀ ବିଷ୍ଣୁ ଅଙ୍ଗ ସମୀରେ ହେଲା ଉତ୍ତପନ। ଏହା ପରେ ଯାହା ସତୀ ମନ ଦେଇ ଶୁଣ। ଜଗତ ଠାକୁର କଲେ ଡିମ୍ବେକ ସର୍ଜନ। ଜଳରେ ନ ବୁଡ଼ି ଡିମ୍ବ ଭାସିଲା ତକ୍ଷଣ। ଦୈବ ଖେଳ ସେ ଡିମ୍ବ ବେନି ଫାଳ ହେଲା। ଶୁଣ ଗୋ ପାର୍ବତୀ ଏଥୁ ଅନ୍ତେ ଯାହା ହେଲା। ଶିଶୁ ଏ ତହିଁରୁ ହୋଇଲା କେଉତପନ। ଅଚିନ୍ତା ହୋଇଣ ତହିଁ କରିଛି ଶୟନ। ଯେତେ ଲୋମକୂପ ନାରାୟଣଙ୍କ ଶରୀରେ। ପ୍ରତ୍ୟେକଟି ଗଣା ଏକ ଏକ ବ୍ରହ୍ମାଣ୍ଡରେ। ଲୋଭ ବିବର ମଧ୍ୟେ ଜଳ ଅଛି ଯେ ପୁରୀ। ତହିଁରେ ସୃଷ୍ଟି ଯେ ବ୍ରହ୍ମାଣ୍ଡ ଯେ ଅସୁମାରୀ। ଜଳ ଉପରେଟି ସଦା ବହେ ସମୀରଣ। ମହାକୁର୍ମ ରହିଅଛି ତାପରେ ବସିଣ। ସହସ୍ର କୁର୍ମ ମାନ ତଳିଣ ଶିର ପରେ। ମହାନାଗ ପୃଥିବୀକୁ ବହିଛି ସତରେ। ଶୋଭ ନଦୀ ସେ ଡିମ୍ବ ମସ୍ତକେ ଯେ ତାହାର। ମଣଇ ସେହି ଅହିତ ସମାନ ପ୍ରକାର। ସେ ଡିମ୍ବ ମଧ୍ୟେ ବ୍ରହ୍ମାଣ୍ଡ ପୂରିଣ ଅଛଇ। ନ ଦେଖିଲେ ବିଶ୍ୱାସ କରିଣ ନ ହୁଅଇ। ଜଗତର କର୍ତ୍ତା ଦେବ ଦେବ ନାରାୟଣ। ଭକ୍ତି ଥିଲେ ମୁଁ ତାହାକୁ କରିବି ଦର୍ଶନ। ମୁନି ଋଷି ସାଧୁ ଜନେ କରନ୍ତି ଦର୍ଶନ। ନୁହେଁ କେଆନ କରିବା ପାଇଁ ଦର୍ଶନ। ନାରାୟଣଙ୍କର ରୂପ ଅନ୍ତରଟି ଜାଣ। କୋଟି ବ୍ରହ୍ମାଣ୍ଡ ଲୋମ ମୂଳରୁ ଯେ ଜନମ। ସକଳ ଭୁବନେ ଆତ୍ମା ରୂପେ ବିହରନ୍ତି। ପରମ ଜୀବ ମଗ୍ନ ଥାଏଟି ଯେ ସମ୍ପ୍ରତି। ସାରା ସୃଷ୍ଟି ନିର୍ମାଣ ହେଲା ଯେହିପରି। ପାତାଳ ନିର୍ମାଣ ଏବେ କହିବା ବିସ୍ତାରୀ। ଯେତେ ପୁରୀ ଏକ ପରେ ଏକ ନିର୍ମାଣ। ସେ ସକଳ ପୁରୀ କଥା ମନ ଦେଇ ଶୁଣ। ସୁତଳ ବିତଳ ତଳ ଯେ ତଳାତଳ। ବିତଳ ମହାତଳେ ଛଙ୍ଗରେ ରସାତଳ। ମଣିମୟ ଗୃହମାନ ଅଛଇ ସେଠାରେ। ମନୋରମା ପୁର ନିର୍ମାଣୀ ଅଛି ତହିଁରେ। ଅନନ୍ତ ଶୟନେ ନିଦ୍ରା ଯାନ୍ତି ନାରାୟଣ। ସେହି କଥା ମାନ ଦେବି ମନ ଦେଇ ଶୁଣ। ପାତାଳ ନିମ୍ନ ଭାଗ ଅତ୍ୟନ୍ତ ଯେ ଗଭୀର। ଦର୍ଶନ କଲେ କମ୍ପି ଉଠେ ଯେ କଳେବର। ତାହା ନିମ୍ନ ଦେଶେ ନାଗରାଜ ରହିଅଛି। ସାରା ସୃଷ୍ଟିକୁ ମସ୍ତକ ପରେ ବହିଅଛି। ଅଦ୍ଭୁତ ସୁଜଳ ରହିଅଛି ସେ ସ୍ଥାନେ। ଡିମ୍ବର ଆଧାର ତାହା ଭାବିଥାଅ ମନେ। ଅତଳେ ଜଳ ରହିଅଛି ଯେ ପୂର୍ଣ୍ଣ ହୋଇ।
ସୁଧର୍ମା ସଭା ତାହା ଉପରେ ଯେ ଭାସଇ ଶପଥ ଦୀପଙ୍କର କହୁଛି ମୁଁ ଯେ ନାମ। ଶୁଣ ଗୋ ପାର୍ବତୀ ଦେବୀ ଦେଇ କରି ମନ ପ୍ଲକ୍ଷ ଜମ୍ବୁଶାଳ ଶୁକ୍ଳ ଦିବକ ଯେ ଜାଣ। କ୍ରଞ୍ଚ ଶାଳମଳି ସପ୍ତ ଦୀପ ଏ ଯେ ପ୍ରମାଣ। ଶପଥ ଦ୍ୱୀପେ କାଞ୍ଚନ ପୂରିଣ ଅଛଇ କେତେ ରହିଛି ତାହା କହିତ ମୁଁ ନୁହଇଁ। ମନୋଯୋଗ ଦେଇ କରି ଶୁଣ ଗୋ ପାର୍ବତୀ ବୁଝାଇଣ ସେହି କଥା କହିବି ସମ୍ପ୍ରତି। ଚନ୍ଦ୍ର ପରି ଗୋଲ ଯେ ସୁନ୍ଦର ଯେ ଦିଶଇ ପଦ୍ମପତ୍ର ଜଳେ ବେଳ ଥାଏଟି ଗୋରହି। ଜମ୍ବୁ ଦ୍ୱୀପର କଥାଟି ଶୁଣ ମନ ଦେଇ ସକଳ ଦ୍ୱୀପ ମଧ୍ୟ ସାର ଅଟେ ଯେ ସେହି। ଲବଣ ସିନ୍ଧୁ ବେଢ଼ିଛି ତା ଚଉପାଶରେ ନବଲକ୍ଷଣ ଯୁକ୍ତ ଆୟତନ ସେ ଧରେ। ଲବଣ ସାଗର ଲକ୍ଷେ ଯୋଜନ ଅଟଇ ପରିଘ ସଦୃଶ ସେ ବେଢ଼ିଛି ଶୁଣ ସହି। ଉପଦ୍ୱୀପକୁ ବହିଛି ସାଗରରେ ଥାଇ କହି ନହିବ କେଉଁ ରୂପକୁ ଯେ ଧରଇ। ନୀଳ ସିନ୍ଧୁ କ୍ଷୀର ସିନ୍ଧୁ ଠାରୁ ଦୁଇ ଗୁଣ ଜୀବଜନ୍ତୁ ମାନଙ୍କର ତହିଁ ବାସସ୍ଥାନ। ପ୍ଲକ୍ଷ ଦ୍ୱୀପଟି ଅତ୍ୟନ୍ତ ସୁନ୍ଦର ଦିଶଇ ଆୟତନ ଜମ୍ବୁ ଠାରୁ ଦ୍ୱିଗୁଣଟି କହି। ଶାକ ଦ୍ୱୀପ ଏହାର ଅଟେ ଯେ ଦୁଇ ଗୁଣ ସୁଧା ସାଗର ବେଢ଼ିଛି ଚାରି ପାରୁ ସେଣ। କୁଶ ଦ୍ୱୀପ ଶାକ ଦ୍ୱୀପାଠୁ ଯେ ଆୟତନ ଚଉପାତିରେ ସିନ୍ଧୁ ଅଛଇ ଯେ ବେଢ଼ିଣ। ବକ ଦ୍ୱୀପ ନାମରେ ଦ୍ୱୀପ ଅଛି ଯେ ରହି ଦଧି ସାଗର ଚଉପାଶେ ଯେ ରାଜଇ। କୁଶ ଦ୍ୱୀପ ଠାରୁ ଦୁଇ ଗୁଣ ଆୟତନ ଶ୍ରେଷ୍ଠ ଅଟଇ ସେ ଦ୍ୱୀପ ଦିଶଇ ଶୋଭନ। ଶାଳମଳି ନାମରେ ପୁଣି ଦ୍ୱୀପେ କଛଇ ଆୟତନ ତାର ତ୍ରିଲକ୍ଷ ଯୋଜନ ଯେ କହି। କ୍ଷୀର ସିନ୍ଧୁ ବେଢ଼ି କରି ଅଛଇ ରହିଣ ସତ ଉପଦ୍ୱୀପ ତହିଁ ଅଛଇ ପୂରିଣ। ସତ ଉପଦ୍ୱୀପ ମାନ ରହିତା ଅଛଇ ଶ୍ଵେତ ଦ୍ୱୀପଟି ଅତ୍ୟନ୍ତ ସୁନ୍ଦର ଦିଶଇ। ଶ୍ଵେତ ଦ୍ୱୀପ ଶ୍ରେଷ୍ଠ ଦ୍ୱୀପ ମାନଙ୍କ ମଧ୍ୟରେ ଲକ୍ଷ୍ମୀ ନାରାୟଣ ବିଜେ କରନ୍ତି ସେଠାରେ। ଦେବ ଋଷି ଗନ୍ଧର୍ବ ଯେ ଅଛନ୍ତି ରହିଣ କାମଧେନୁ କଳ୍ପ ବୃକ୍ଷ ଦିଶେ ଶୋଭାବନ। ସୁରା ସିନ୍ଧୁ ଘେରି ଅଛି ଯେ ବଣ ଦ୍ୱୀପକୁ କ୍ରଞ୍ଚ ନାମ ଶାଳମଳି ଯେ ଦ୍ୱିଗୁଣ ତାହାକୁ। ଉପଦ୍ୱୀପ ଶତ ଶତ ରହିଣ ଅଛଇ ଅତି ବିଖ୍ୟାତ ଏକୁ ଏକ ଯେ ସେ ଅଟଇ। ମେରୁ ନାମ ହିମାଳୟ ତାର କଥା ଶୁଣ ତାହାର ପରିମାଣ ନୁହଇଁ ଯେ କଳିଣ। କୈଳାସ ସେ ପର୍ବତେ ସୁନ୍ଦର ଯେ ଦିଶଇ
ତାର ସମକକ୍ଷ ମେରୁ କାହିଁ ନ ଦିଶଇ। ହିମାଳୟ ଅଷ୍ଟ ଶୃଙ୍ଗ ଶୋଭନ ଦିଶଇ। ଅଷ୍ଟଦିଗ ପାଳଗଣ ବିହନ୍ତି ଯେ ତହିଁ। ପ୍ରଥମେ ଭୂଲୋକ ଭୁବଲୋକ ତାର ପରେ। ମହତ ଲୋକ ସ୍ୱଲୋକ ତତ୍ପର ଉପରେ। ଆଚରି ସତ୍ୟଲୋକ ସୁପ୍ରସ୍ତଟି ଯେ ଦେଖ। ତାହାର ଉପରେ ପୁଣି ଦେଖ ବ୍ରହ୍ମଲୋକ। ଧ୍ରୁବଲୋକ ତପଲୋକ ପୁଣି ବ୍ରହ୍ମଲୋକ। ଏହି ପୁର ଗୁଡ଼ିକରେ ସୁନ୍ଦର ଦିଶଇ। ଧ୍ରୁବଲୋକ ବ୍ରହ୍ମଲୋକ ଦିଶେ ସୁନ୍ଦର ହି। ତପଲୋକ ମହିମା ଅଟେ ଯେ ଅକଥନ। ନାଗଲୋକଠୁ ଶୂନ୍ୟଲୋକ ଯେ ସହିତରେ। ବୁଝାଇଣ ପ୍ରାଣ ପ୍ରିୟା କହିଲି ସତରେ। ଦୀପ ଉପଦୀପମାନ ବହୁତ ଅଛଇ। ବନଗିରି ସମୁଦ୍ର ଯେ ଗଣନା ନ ଯାଇ। ଶ୍ଵେତ ଦ୍ୱୀପର ବିଜେ ସ୍ୱୟଂ ଯେ ନାରାୟଣ। ଶଙ୍ଖ ଚକ୍ରଧାରୀଙ୍କର ନିବାସର ସ୍ଥାନ। ସ୍ତୁତି କରନ୍ତି ନୀତି ସକଳ ଯେ ଆମର। ଯେ ସୌନକ ସନକାଦି ଋଷିଏ ସକଳ। ତାହା ସମକକ୍ଷ ପୁର ନାହିଁ କେଉଁଠାରେ। ଦୈର୍ଘ୍ୟ ପ୍ରସ୍ଥ ତାହାର ଦିଶେ ଯେ ସମାନରେ। ଅପୂର୍ବ ଦୀପ ଏକ ହୋଇଛି ଯେ ନିର୍ମାଣ। ଦକ୍ଷିଣ ବିଶ୍ୱକର୍ମାର ଦ୍ରବି ଯାଏ ମନ। କାମଧେନୁ କଳ୍ପ ବୃକ୍ଷ ତହିଁରେ ରହିଛି। ପୁଷ୍ପ ସୁଗନ୍ଧରେ ସ୍ଥାନ ମହକ ରହିଛି। ଶତ ସହ ସରୋବର ଅଛଇ ରହିଣ। ତାହାର ଶୋଭା ଦୂରକୁ ଦିଶେ ମନୋରମ। ମାତ ଲକ୍ଷ୍ମୀଙ୍କ ମହିମା ଶୁଣ ମନ ଦେଇ। ଦୀନ ବୁଦ୍ଧିମନ୍ତ ବସି ରଚନା କରଇ। ଏବେ ଆସନ୍ତୁ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତୁତି କରିବା। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ। ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ। ଜୟ ଜୟ ମହାଲକ୍ଷ୍ମୀ ବିପଦ ଭଞ୍ଜନୀ। ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ। ପଦ୍ମ ବିଳାସିନୀ ପାଦ ପଙ୍କଜେ ଶରଣ। ମହାଲକ୍ଷ୍ମୀ ନାମ ଗାଇ ଯାଉ ମୋର ଦିନ। କ୍ରିୟାହୀନ ଭକ୍ତିହୀନ ମୁହିଁ ମୂଢ଼ ମତି। ମନେ ମୋର ହେଜି ଅଛି ଗାଇବି ତ ସ୍ତୁତି। ପ୍ରଥମରେ ସିନ୍ଧୁରାଜ ଯେ ମା ଲକ୍ଷ୍ମୀ ନାମ। ଦ୍ୱିତୀୟରେ କମଳା ବୋଲନ୍ତି ନାରାୟଣ। ତୃତୀୟରେ ପଦ୍ମା ନାମ ଅଟଇତ ହର। ଚତୁର୍ଥରେ ହରି ପ୍ରିୟା ଜଗତରେ ସାର। ପଞ୍ଚମରେ ତୋର ନାମ ଦାରିଦ୍ର୍ୟ ଭଞ୍ଜନୀ। ଷଷ୍ଠରେ ବିମଳା ମାତା ଦୁଃଖ ବିନାଶିନୀ। ସପ୍ତମରେ ନାମ ଅଟେ ଜଗତ ମୋହିନୀ। ଅଷ୍ଟମେ ଚଞ୍ଚଳା ନାମ
ବରୁଣ ଦୁଲଣୀ। ନବମେ ମାତା ଜାନକୀ ଅଟୁ ଦୟାବତୀ। ଦଶମ ନାମଟି ତୋର ଉମା ମହାମାଇ। ଏହି 10 ନାମ ତୋର ଜେଷ୍ମରେ ପ୍ରତ୍ୟହ। ଅଚିରେ ତୁଟଇ ତାର ଦୁଃଖ ଶୋକ ମୋହ। ଦରିଦ୍ରତା ନର ହୋଇ ତାର କେତେବେଳେ। ଧନ ଧାନ୍ୟରେ ଭଣ୍ଡାରେ ପୂର୍ଣ୍ଣ ସଦା କାଳେ। କୀଟୁ ବ୍ରହ୍ମ ଯାଏ ସବୁ ଜୀବଙ୍କର ଆହାର। ତୋ ପୁନ ଭଣ୍ଡାରୁ ସଦା ଆସଇ ସକଳ। ତୋର ଦ୍ରୋହୀ ମାନଙ୍କୁ ମା ଅନ୍ନ ନ ଅଣ୍ଟଇ। ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ନୀତି ମୁଁ ଜପଇ। 12 ଶ୍ରେଷ୍ଠ ଗୁରୁବାର ତୋର ପ୍ରିୟତି। ଏହି ଦିନ ତୋତେ ମାଲ ଯେ କରଇ ସ୍ତୁତି। ତୁହି ଅନ୍ନପୂର୍ଣ୍ଣା ତାରେ ହେଉ ମା ସଦୟ। ସର୍ବସ୍ଥାନେ ଯେ ପ୍ରାଣୀର ହୋଇ ବିଜୟ। ଗୁରୁବାରେ ଯେଉଁ ନାରୀ ପଢ଼ଇ ତୋ ସ୍ତୁତି। ଅହି ସୁଲକ୍ଷଣୀ ହୁଏ ସେହି ଭାଗ୍ୟବତୀ। ଶୁଚିବନ୍ତ ହୋଇ ଯେ ତୋ ପାଦ ସେବୁଥାଇ। ତା ସକଳ ଆଶା ହେଳେ ପୂର୍ଣ୍ଣ କରୁ ତୁହି। ତୋଠାରେ ଯାର ଥାଏ ମା ପୂର୍ଣ୍ଣ ବିଶ୍ୱାସ। ଲକ୍ଷ୍ମୀ ଯୁକ୍ତା ହୁଏ ପୁଣି ଲଭେ ବହୁ ଯଶ। ଭାବରୁ ନିକଟ ତୁହି ଅଟୁ ଭଗବତୀ। ଭବ ସାଗରକୁ ଭେଳା ତୋର ନାମ ସ୍ତୁତି। ନ ଜାଣେ ତୋ ମହିମା ମୁଁ ଭକ୍ତି ନ ଜାଣଇ। ଏତିକି ଜାଣିଛି ମା ମୁଁ ଅଟେ ଦୟାମୟୀ। ଏ ଚର୍ମ ନେତ୍ରରେ ତୋତେ ଦେଖି ନାହିଁ ଦିନେ। ପାଦ ସେବୁ ଅଛି ଆଶା ପୂର୍ଣ୍ଣ ହେଉ ଯେହ୍ନେ। ମାଗିବି ନାହିଁ ମୁଁ ଧନ ଜନ କିଛି ତୋତେ। ତୋ ଚରଣ ରେଣୁ ନେଇ ବୋଳିବି ମୋ ମାଥେ। ଥରୁଟେ ପଣ ତ କାନିରେ ତୁ ମୁହଁ ମୁଁ ପୋଛିବି। ଲୁହ ଢାଳି ତୋ ଚରଣ ଧୌତ କରିବି। ମାଗୁଣି ଏତିକି କରୁଣାମୟୀ ଚରଣେ। ଜନ୍ମେ ଜନ୍ମେ ରଖିବୁ ମୋତେ ସେବକ ପଣେ। ଜୟ ମା ଲକ୍ଷ୍ମୀ।